ଶ୍ରୀକ୍ଷେତ୍ର ପୁରୀରେ ସକ୍ରିୟ ହୋଇଛି ଗୋଚାଲାଣ ରାକେଟ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଦୃଷ୍ଟିକୋଣରୁ ସହରରେ ବୁଲୁଥିବା ବୁଲା ଗାଈଗୋରୁଙ୍କୁ ପୁରୀ ପୌରପାଳିକା ପକ୍ଷରୁ ଧରି ବଗଲା ଧର୍ମଶାଳାରେ ରଖାଯାଇଥିଲା। ରଥଯାତ୍ରାର ସମସ୍ତ ପର୍ବ ସରିବା ପରେ ବଗଲା ଧର୍ମଶାଳାରୁ ବୁଲା ଗାଈଗୋରୁଙ୍କୁ ଫିଟାଇ ଦିଆଯାଇଥିଲା। ଏହାପରେ ସହରରେ ଗୋ ଚାଲାଣ ରାକେଟ୍ ସକ୍ରିୟ ହୋଇପଡ଼ିଛି। ସହରର କିଛି ଗୋ ଦଲାଲଙ୍କ ସହାୟତାରେ ଗୋ ଚାଲାଣକାରୀ ଅବାଧରେ କରୁଛନ୍ତି ଗୋ ଚାଲାଣ। ପୂର୍ବରୁ ଜିଲ୍ଲାର ସତ୍ୟବାଦୀ ଓ ଅନ୍ୟ ଅଞ୍ଚଳରୁ ଗୋ ଚାଲାଣ ହେଉଥିବା ବେଳେ ଏବେ ସହର ଭିତରୁ ଗୋ ଚାଲାଣ ହେବା ଚିନ୍ତା ଉଦ୍ବେଗର ବିଷୟ ପାଲଟିଛି। ଗତକାଲି କୌଶଳକ୍ରମେ 7 ଜଣ ଦୁର୍ବୃତ୍ତ 2ଟି ଟାଟା ମ୍ୟାଜିକ୍ରେ 14ଟି ଗାଈଙ୍କୁ ନେଇ ଜିଲ୍ଲା ବାହାରକୁ ଚାଲାଣ କରୁଥିବା ବେଳେ ପାଇକ ସାହି ଗ୍ରାମବାସୀ ଗାଡ଼ିକୁ ଅଟକାଇବା ସହ ସେମାନଙ୍କୁ କାବୁ କରି ସଦର ଥାନା ପୋଲିସରେ ଜିମା ଦେଇଛନ୍ତି। କହିଲା ଆସ ଭଡ଼ା ଗୋଟେ ଅଛି ନେଇକି ଆସ। କୋଉ ଭଡ଼ା ନା ଗାଈ ଭଡ଼ା? ମୋ ଆମେ ଏତେ ରାତିରେ ଯିବୁନୁ। ନାଇଁ ନାଇଁ ତମେ ଆସ, ମୁଁ ପଇସା ଦେଇଦେଇଛି ଘର ଗାଈ, ମୁଁ ଗୋଟେ ଜାଗାରେ ବାନ୍ଧିକି ରଖିଛି। ଆମେ ଏଠିକି ଆସିଲା ବେଳକୁ ମାନେ ଇଏ ଥିଲା ଗୋଠରେ ପୁରା ଗୋଲେଇ ହେଇକି ମଶାରୀ ନଈ ଗାଈଥିଲେ। ମୁଁ କହିଲି ଏଠି ତମ ଗାଈ ରଖୁଛ, ଗୋଟେ ଗାଈ କିଣିଲନି କାହିଁକି? କହି କହିଥିଲ ଆମେ କହିଲୁ ନା ନା ନାଇଁ, ମୁଁ ଏଇଠି କିଣିକି ରଖିଛି, ତମେ ଏଠି ରୋଡ଼ ମକା ରୋଡ଼ କଲେ ଆମେ ନେଇକି ଯିବୁ ନା, ଆମେ ସକାଳେ ନେଇକି ଯିବୁ ନା। ସେ ଯେ ତାଙ୍କ ନାଁ କ'ଣ ସେ ଜାଣିଛନ୍ତି ଭେରା ନା, ଆମେ ତାଙ୍କୁ ବି ମନା କଲୁ, ଆମେ ନେବୁ ନା ନାଇଁ ତମେ ରୋଡ଼ କରିଦିଅ, ଆଉ ଆମେ ଆମେ ସମସ୍ତେ ମିଶିକି ଆମେ 5-6 ଜଣ ଡାକିଛୁ, ସେ ରୋଡ଼ କରିଦିଅ। ଗାଡ଼ିବାଲା ଡାକିଲେ ମୁଁ ଆଠ, ଗାଡ଼ିବାଲା ଡାକିଲେ ମୁଁ ଆଠ। ତୁ କି ଜାଣିନୁ ନା, ତୁ ତ ପୁରା ଗାଡ଼ିବାଲା ଡାକିଲେ ତୁ କି ଜାଣିନୁ ପଳେଇଲୁ? ଗାଡ଼ିବାଲା କହିଲେ ଚାଲ ଦିଅ ଗାଈ, ଆମ ଗାଁର ଆଉ 3 ଜଣ ପିଲା ଥିଲେ, ତାଙ୍କୁ ରୋକିକି ପଚାରିଲେ, କହିଲେ ଗାଈ କୋଉଠୁ ଆଣିଲେ? ସେ କହିଲେ ଆମେ ଗାଈ ବାଟରୁ ଧରିକି ଆଣିଲୁ, ଆମର ମାଲିକ ଅଛି, ତା ମାଲିକକୁ ଫୋନ କର। ମାଲିକକୁ ଫୋନ କଲା ପରେ ସେ ମାଲିକ ଭଲ କି ଆସିଲେନି, ତାପରେ ଆମ ଗାଡ଼ିରେ ଗାଡ଼ି ତାଙ୍କୁ ଆଉ ଲୋକମାନଙ୍କୁ ଗାଁରେ ରଖାହେଇଛି। ଆଉ କେତୋଟି ଗାଈ ଥିଲେ? 14ଟା ଗାଈ ଥିଲେ। 14ଟା ଗାଈ ଥିଲେ, କେତେ ଲୋକ ଥିଲା? 3 ଜଣ ଲେବର ଥିଲେ, 3 ଜଣ ଡ୍ରାଇଭର ଥିଲେ। ଆଉ ପୁରୀରେ ଗୋବର୍ଦ୍ଧନ ମଠ ରହିଥିବା ବେଳେ ଗୋ ସୁରକ୍ଷା ସଂଗଠନ ମଧ୍ୟ ରହିଛି। ସମସ୍ତେ ଗୋମାତାଙ୍କ ସୁରକ୍ଷା ଓ ଗୋଚାଲାଣ ବିରୋଧରେ କଡ଼ା ଆଇନ କରିବା ପାଇଁ ଦୃଢ଼ ଦାବି କରୁଥିବା ବେଳେ ଖୋଦ୍ ପୁରୀ ସହରରୁ ଗୋଚାଲାଣ ହେବା ଦୁଃଖ ଓ ପରିତାପର ବିଷୟ। ନିମାପଡ଼ା 4 ଛକ ଓ କଳାପାଞ୍ଚଳ ଅଞ୍ଚଳର 3 ଜଣ ଶ୍ରମିକ ଓ 3 ଜଣ ଡ୍ରାଇଭରଙ୍କ ସହ ଜଣେ ବେପାରୀ ଏହି ଚାଲାଣରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଗୋଚାଲାଣକାରୀଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଥିଲା। ସମ୍ଭବତଃ ଏହି ଗାଈଗୁଡ଼ିକୁ ବେପାର ଉଦ୍ଦେଶ୍ୟରେ କଂସେଇଖାନା ନିଆଯାଉଥିବା ସନ୍ଦେହ କରାଯାଉଛି। ଶ୍ରୀ ଜଗନ୍ନାଥ ଗୋ ସେବା ସଂସ୍ଥାନ ପକ୍ଷରୁ ଏହି ଗୋଚାଲାଣ ଘଟଣାର ଦୃଢ଼ ନିନ୍ଦା କରାଯାଇଛି। ଆଜ୍ଞା, ବହୁତ ଗମ୍ଭୀର ଏବଂ ଦୁଃଖର ସହ କହୁଛି ଯେ ପ୍ରଶାସନର କୌଣସି ପ୍ରକାର ଫଲୋଅପ୍ ନଥିବାରୁ ଆଜି ଏହି ଜିନିଷ ହେଉଛି। କେବଳ ଗୋମାତାଙ୍କର ଗୋଟିଏ ଜିନିଷ ରଥଯାତ୍ରା ବେଳେ ଆଣିକରି ବଗଲାରେ ରଖିବା ଏବଂ ତାପରେ ଯେଉଁ ବଗଲାରୁ ଛଡ଼ା ହେଉଛି, ସିଏ ସମୟ ପରେ ଏ ଚାଲାଣ ବହୁତ ସକ୍ରିୟ ହୋଇଯାଉଛନ୍ତି। କାରଣ ସରକାରଙ୍କର ବର୍ତ୍ତମାନ ଯେଉଁ ଷଣ୍ଢମାନଙ୍କୁ ନେଇକରି ଅନ୍ୟ ଜାଗାକୁ ସିଫ୍ଟ କଲେ, ଅନ୍ୟ ଗାଈ ଏବଂ ବାଛୁରୀ ଏମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ପୁରୀରେ ଗୋଶାଲା ଗୋଟିଏ ସରକାରଙ୍କ ତରଫରୁ ହେବା ପାଇଁ ନୀଳାଦ୍ରି ଗୋସେବାଶ୍ରମ କରିବେ ବୋଲି ବର୍ଷେ ତଳେ ଡିକ୍ଲେୟାର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଜିନିଷ ହୋଇପାରିଲାନି, ଯାହାଫଳରେ ଏହାର ଫାଇଦା ଉଠାଉଛନ୍ତି ଗୋ ଚାଲାଣକାରୀ। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏବେଠାରୁ ଗୋଚାଲାଣ ଉପରେ ତୀକ୍ଷ୍ଣ ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗକୁ ଗୋଚାଲାଣକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।